ରାଜ୍ୟ ସରକାରଙ୍କ ପକ୍କା ଘର ପ୍ରହସନ, ଝାଟିମାଟି ପଲିଥିନ ତଳେ ଅସହାୟ ଜୀବନ, ବଞ୍ଚିବା ପାଇଁ ପ୍ରତି ମୁହୂର୍ତ୍ତ ସଂଘର୍ଷ, ସବୁ ଜାଣି ନିଦା ବିଷ୍ଣୁ ଜିଲ୍ଲା ପ୍ରଶାସନ। ଇଏ ଦେଖନ୍ତୁ ରାଜ୍ୟ ସରକାରଙ୍କ ବିକାଶର ଚିତ୍ର। ଖଜୁରୀ ଗଛ ମୂଳରେ ଛୋଟ ମାଟି କୁଡ଼ିଆଟିଏ, ଉପରେ ପାଲ ସାହାରା, ଟିକେ ବର୍ଷା କି ପବନ ହେଲେ ଭୁଷୁଡ଼ି ଯାଇପାରେ ଘର, ଯେଉଁଠି ଜଣେ ମଣିଷ ଚଳପ୍ରଚଳ କରିବା ମୁସ୍କିଲ। ସେହି ଘରେ ମାନସିକ ବିକାରଗ୍ରସ୍ତ ନାତୁଣୀଙ୍କୁ ଧରି ପଡ଼ି ରହିଛନ୍ତି 70 ବର୍ଷିଆ ବୃଦ୍ଧା ଜେଜେମା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ବେନର ବାହାଲ ଗାଁର ଏହି ଦୁଇ ପ୍ରାଣୀଙ୍କ ଚିତ୍ର 24 ବର୍ଷର ବିଜେଡ଼ି ସରକାରଙ୍କ ଅପାରଗତାର ପରିଣାମ। ରୋଜଗାରିଆ ପୁଅର ମୃତ୍ୟୁ ପରେ ବହୁ ଘର ଛାଡ଼ି କେଉଁଆଡ଼େ ପଳାଇଲା, ସେବେଠୁ ନିଜ ମାନସିକ ବିକାରଗ୍ରସ୍ତ ନାତୁଣୀର ବୋଝ ସମ୍ଭାଳିଛନ୍ତି ଚମ୍ପା ବେରୁଖ। ଘର ଖଣ୍ଡିଆ ଲାଗି ପଞ୍ଚାୟତ ଅଫିସ୍ଠୁ ବ୍ଲକ ଓ ଜିଲ୍ଲା ପ୍ରଶାସନ ଯାଏଁ ଗୁହାର କରିଛନ୍ତି, ହେଲେ ସୁଫଳ ନାହିଁ। ନାଇଁ ବାବୁ, ମୁଇଁ ବାୟାଣୀକୁ ଖାଇ କେମିତି ପୁଷିବି? ବାୟାଣୀ ଦୁଃଖ କେତେ ତୁ ଦେଖିବୁ, ପାଇଲି ରୋକି ଦେଇଥିଲେ ଗୋଟେ ଡାବା ଖେଳି ଖେଳି ବେଲ ବୁଡ଼ି ଯାଉଛି, ରାତି ସପ୍ତାହ ଖେଳୁଛି, ପିଟି ପକାଉଛି ମୋତେ, ଆ ଘରକୁ ଯିବା ବୋଲେ ନାଇଁ, କାଇ କରିବା ବୋଲେ ନାଇଁ, ବଡ଼ାଲା ମୋତେ ଜୀବନ ମୂର୍ଖ ବୋଲି କରି ଦେଖ, ମୁଇଁ ଅବସର ନାହିଁ, ଦୁଆର ନାହିଁ, କିଛି ନାହିଁ, ଝରି ଗୁଡ଼ାଇ କରି ଅଛି। ଇଏ ହେଉଛି ସରକାରଙ୍କର ସବୁଠୁ ବଡ଼ ଅପରାଧ, ଯେହେତୁ ଏଇ ବୁଢ଼ୀମା ଦୀର୍ଘ ଏତେ ବର୍ଷ ହେଲାଣି, ତାକୁ 70+ ହେଇଗଲାଣି, 80 ପାଖାପାଖି ହେଲାଣି, ସେ ବୁଢ଼ୀମା ଗୋଟେ ବାୟାଣୀ ଝିଅଟାକୁ ଧରିକି ରହୁଛି, ତା'ର କିଏ ନାହାନ୍ତି, ଘର ଖଣ୍ଡେ ବି ନାହିଁ, ସରକାରଙ୍କ ଆଖିରେ କ'ଣ ଦେଖାଯାଉନି? ବ୍ଲକ ପ୍ରଶାସନଙ୍କ ପାଖରେ ପୁରା ନିକଟତମ, ସେ ବ୍ଲକକୁ ଯାଇ ବହୁତ ଥର ଯାଇକି ଆସିଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ତା ପାଇଁ ଘର ଖଣ୍ଡେ ବି ହେଇପାରୁନି। ପରିଣତ ବୟସରେ ଥକି ଯାଇଥିବା ଦେହରେ ବଳ ଯୋଗାଡ଼ କରି ପରିବାର ଚଳାଇବା ଲାଗି ପରିଶ୍ରମ କରୁଛନ୍ତି ବୁଢ଼ୀମା। ରାତି ପାହିଲେ ମାତ୍ରେ ବାମ ହାତରେ ବ୍ୟାଗ, ଡାହାଣ ହାତରେ ବାଉଁଶ ବାଡ଼ି ଧରି ପେଟକୁ ଦାନା ଯୋଗାଡ଼ ପାଇଁ ବାହାରି ପଡ଼ନ୍ତି। ଯିଏ ଯାହା ଖୁସିରେ ଦାନ କରନ୍ତି ତାକୁ ସାଦରରେ ଗ୍ରହଣ କରିନିଅନ୍ତି ବୃଦ୍ଧା। ଆମ ସରକାର ମାଳମାଳ ଯୋଜନା କରି ଏକ ଗରିବ ଯାହାର ଘର ଖଣ୍ଡେ ବି ନାହିଁ, ଆବାସ ଯୋଜନାର ଘର ଖଣ୍ଡେ ବି ନାହିଁ, ସିଏ ଏତେ କଷ୍ଟରେ ବଞ୍ଚୁଛି, ତା ପାଖକୁ କୌଣସି ପ୍ରକାରେ ଏ ଯୋଜନା ପାଖକୁ ଯାଇପାରୁନାହିଁ। କିନ୍ତୁ ଆଜି ବିଜେଡ଼ି ସରକାର କହୁଛି ମୁଁ ଉନ୍ନତି କରୁଛି, ମୁଁ ଡେଭଲପ୍ କରୁଛି, ମୁଁ ଲୋକଙ୍କୁ ସହାୟତା କରୁଛି, ଆମେ ତ କାହିଁ କିଛି ଦେଖୁନୁ? ସେମାନଙ୍କର କଥା ଖାଲି କଥା। ସେ ଝିଅର ବି ଆଧାର କାର୍ଡ଼ କିଛି ନାହିଁ, ଚାଉଳ ମଧ୍ୟ ସେ ବୁଢ଼ୀ ଝିଅ ବି ପାଉନାହିଁ, କେତେ ଅସୁବିଧାରେ ଅଛି। ଆଉ ଭତ୍ତା ଟିକେ କରିଦିଅନ୍ତୁ ସାର୍, କ'ଣ କରିବା? ସେ ତା'ର ତ ଆଧାର କାର୍ଡ଼ ନାହିଁ, ଏଥିରେ ସେ ଆଧାର କାର୍ଡ଼ ପାଇଁ ଟିକେ ମନୋଯୋଗ ଟିକେ ଦିଅନ୍ତୁ ସାର୍। ବ୍ଲକ ପ୍ରଶାସନଠୁ ମାତ୍ର 1 କିଲୋମିଟର ଦୂରରେ, କିନ୍ତୁ ଆଜି ପ୍ରଶାସନର ଦୃଷ୍ଟି ଅବଳାର ରହିଯାଇଛି ଏ ଅସହାୟ ବୃଦ୍ଧ ମା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ରାମାନନ୍ଦ ଘଡ଼େଇ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।